ଓଡ଼ିଶାର ଏପରି ଜଣେ ବୈଜ୍ଞାନିକ, ଯିଏକି ବାଉଁଶ ନଳୀ ସାହାଯ୍ୟରେ ଗ୍ରହ ନକ୍ଷତ୍ର ମାନଙ୍କର ଗତି ଗଣନା କରି ପାଶ୍ଚାତ୍ୟ ଦେଶର ଅନେକ ଜ୍ୟୋତିର୍ବିଦଙ୍କ ତଥ୍ୟକୁ ଭୁଲ ସାବ୍ୟସ୍ତ କରିଥିଲେ। ସେ ହେଉଛନ୍ତି ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଯାହାଙ୍କ ପୁରା ନାମ ହେଉଛି ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦ୍ର ମହାପାତ୍ର ସାମନ୍ତ। ସେ 1835 ମସିହା ଡିସେମ୍ବର 13 ତାରିଖରେ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମର ଏକ ରାଜ ପରିବାରରେ ଜନ୍ମ ହୋଇଥିଲେ। ଜନ୍ମ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନଥିବାରୁ ତାଙ୍କ ପିତା ଶ୍ୟାମବନ୍ଧୁ ସିଂ ଏବଂ ମାତା ବିଷ୍ଣୁମାଳୀ ଦେବୀ ଚନ୍ଦ୍ରଶେଖରକୁ ଏକ ମୁସଲମାନ ଫକୀରଙ୍କୁ ଦାନ କରିଦେଇଥିଲେ। ସେହି ଦିନଠାରୁ ତାଙ୍କୁ ପଠାଣି ସାମନ୍ତ ବୋଲି କୁହାଗଲା। ପଠାଣି ସାମନ୍ତ ସ୍କୁଲ ନ ଯାଇ ସମସ୍ତ ଶିକ୍ଷା ଘରୋଇ ଶିକ୍ଷକଙ୍କ ଠାରୁ ପାଇଥିଲେ ଏବଂ ସେ ବାଉଁଶର ନଳୀ ଏବଂ କାଠିରେ ଯନ୍ତ୍ରପାତି ଆଦି ତିଆରି କରି ସେଥିରେ ସମୟ, ଛାୟା ଏବଂ ଗ୍ରହର ଗତି ଆଦି ମାପି ପାରୁଥିଲେ। ସେ ସିଦ୍ଧାନ୍ତ ଦର୍ପଣ ନାମକ ଏକ ପୁସ୍ତକ ରଚନା କରି ସେଥିରେ ନିଜର ଆବିଷ୍କାର ଗୁଡ଼ିକ ଲେଖିଥିଲେ। 1857 ମସିହାରେ ସେ ଅନୁଗୁଳ ରାଜାଙ୍କର କନ୍ୟା ସୀତା ଦେବୀଙ୍କୁ ବିବାହ କରିଥିଲେ। 1870 ମସିହାରେ ପୁରୀ ଗଜପତି ରାଜା ପଠାଣି ସାମନ୍ତଙ୍କୁ ହରିଚନ୍ଦ୍ର ମହାପାତ୍ର ଉପାଧି ପ୍ରଦାନ କରିଥିଲେ। ବ୍ରିଟେନ ଦେଶର ସୂର୍ଯ୍ୟପରାଗ ସମୟ ଏବଂ ସ୍ଥାନ ଗୁଡ଼ିକ ସଠିକ ଗଣନା କରିଥିବାରୁ ଇଂରେଜ ସରକାର 1893 ମସିହାରେ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ପ୍ରଦାନ କରି ମାସକୁ 50 ଟଙ୍କା ପେନସନ ମଧ୍ୟ ଦେଇଥିଲେ। ଏହି ଓଡ଼ିଶାର ଗୌରବ ବିଶ୍ୱବିଖ୍ୟାତ ବୈଜ୍ଞାନିକଙ୍କର ତିରୋଧାନ 11 ଜୁନ 1904ରେ ହୋଇଥିଲା।